ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ ସକାଳୁ ସକାଳୁ? ତ ଦେଖନ୍ତୁ, ଗୋଟେ ମୋ ଝିଅ କେମିତି ସକାଳୁ ଉଠି ପାଠ ପଢ଼ୁଛି। ତ ମୋ ଝିଅ କେତେ କ'ଣ ଲେଖି ପକେଇଲାଣି। ମାମା, ମାମା, ଏପଟେ ଅନେଇଲ, ଗୁଡ଼୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। Good morning. ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କହ, ମୁଁ ପାଠ ପଢୁଛି। ପାଠ ପଢୁଛି। କେତେ ପାଠ ଶିଖିଛ ମାମା, କହିଦେଲ। ହଁ। ପାଠ ଟିକେ କହିଦେଲ ମାମା, ଏକ ଦୁଇ ଟିକେ କହିଦେଲ। 2, 3, 4, 5, 6, 7, 8, 9, 10। Thank you. ତ ମତେ ଆଶୀର୍ବାଦ କର, ମୁଁ ଭଲ ପାଠ ପଢେ। ଭଲ ପାଠ ପଢେ। ଇଆଡ଼େ ଦେଖ, କହିଦେଲୁ ମାମା ଅନେଇକି। ହଉ ମାମା, ମାମାରେ ଝିଅ, ଏପଟେ ଅନେଇଲୁ, କହିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। କହିଦିଅ। ତ ତମେ ଆପଣମାନେ କେହି କରୁନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ। ଚ୍ୟାନେଲ ଚାପ କହିଦିଲା। ସବସ୍କ୍ରାଇବ କରନ୍ତୁ। ଚାପ କାଞ୍ଚି। ହଉ ହଉ, ତୁ ପାଠ ପଢ। ଦେଖିଲେ, ମୋ ଝିଅ ସକାଳୁ ଉଠିକି ସେ ତାର ପାଠ ପଢିବା ଆରମ୍ଭ କଲାଣି। ତ ଗୋଟେ କଥା କହିବି ଆଜ୍ଞା, ମୁଁ ମୁଁ ସବୁବେଳେ ଯାହା ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଭିଡ଼ିଓ ପକାଏ, କିନ୍ତୁ ଆପଣମାନଙ୍କୁ ଭଲ ଲାଗୁନି ନା କ'ଣ? ଆପଣମାନେ ମୋ ଚ୍ୟାନେଲକୁ ଭିଉଜ୍ ତ ଯାଉଛି, ମାନେ 1500, 2000 ମାନେ କମ୍ରେ ଯାଉଛି, କିନ୍ତୁ ସେତିକି ଲୋକ ଦେଖିକି ବି ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତେ, ମୁଁ ଆଗକୁ ଯାଇପାରନ୍ତି। ସମସ୍ତଙ୍କର ଇଚ୍ଛା ଥାଏ ଏତେ ଜୀବନରେ କିଛି କରିବା ପାଇଁ। ତ ଏବେ ସେ ଛୋଟ ଛୁଆ, ମୁଁ ତ ବାହାରେ ଯାଇକି କିଛି ଜବ୍ ଫବ୍ ହେଲା, ମୁଁ ତ ସେମିତି କିଛି କରିପାରିବିନି ତାକୁ ଛାଡ଼ିକି। ତ ସେଥିପାଇଁ ଭାବିଲି ସମସ୍ତେ, କାରଣ କିଛି ଇନକମ୍ କରିବା ପାଇଁ ହଉ କି ଘରେ ବସିକି ହଉ, ସମସ୍ତେ ସେଇ ୟୁଟ୍ୟୁବରୁ ହିଁ କିଛି ରିଲ୍ସ ହେଲା, ବ୍ଲଗ୍ ହେଲା, ଏଇ ଟାଇପ୍ର କିଛି ବନେଇ ନିଜ ଇନକମ୍ ଉଠେଇବାକୁ ଚାହାନ୍ତି। ତ ମୁଁ ବି ସେମିତି ଚେଷ୍ଟା କରୁଛି। ତ ଆପଣମାନେ ମୋତେ ସପୋର୍ଟ ନ କଲେ, ସବସ୍କ୍ରାଇବ୍ ନ କଲେ, ଲାଇକ୍ ନ କଲେ, କମେଣ୍ଟ ନ କଲେ, ତ ଆଗକୁ ତ ମୁଁ ଯାଇପାରିବିନି ନା। ତ ସ୍ୱାମୀ ଧରାଯାଉ ସେ ଏକା କାମ କରୁଛନ୍ତି, ତାଙ୍କୁ ଏକୁଟିଆ ଗୋଟେ ଘରେ ଜଣେ ଇନକମ୍ କଲେ ତ ଜାଣିଥିବେ, ଚଳି ହେବା ବହୁତ ମୁସ୍କିଲ, ଗୋଟେ ଲୋକ ଉପରେ ବହୁତ ପ୍ରେସର। ସେଥିପାଇଁ ମୁଁ ଭାବିଲି ମୁଁ ସେମିତି କିଛି ଘରେ ବସିକି ହଉ ପଛେ, ଏମିତି କିଛି ଛୋଟ ମୋଟ ଭିଡ଼ିଓ ବନେଇକି କିଛି ଆଗକୁ ଯିବା ପାଇଁ, ଇନକମ୍ କରିବା ପାଇଁ। କିନ୍ତୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଦେଖୁଛନ୍ତି କିନ୍ତୁ ନା ଲାଇକ୍, ନା ସବସ୍କ୍ରାଇବ୍, ନା କମେଣ୍ଟ କରୁଛନ୍ତି। ତ ଯଦି କିଛି ଭୁଲ ହେଉଛି, କିଛି ଭୁଲ କରୁଛି, ତ ଆପଣ ନିହାତି କମେଣ୍ଟରେ ଜଣାଇ ପାରିବେ ଯେ ଏଇ ଜିନିଷଟା ଭୁଲ ହେଉଛି ବୋଲି, ମୁଁ ମୋ ଭୁଲ ଜାଣିପାରିବି। କିନ୍ତୁ ଆପଣମାନେ ସେତିକି ନ କରି ବାସ୍ ମାନେ ଦେଖିକି ସ୍କିପ୍ କରିଦେଉଛନ୍ତି। ତ ସେମିତି କରନ୍ତୁନି। ସେଇ ଛୋଟ ମାନେ କିଛି ଭିଡ଼ିଓକୁ ନେଇ କାହାର ସ୍ୱପ୍ନ ମାନେ ରହିଥାଏ। ତ ସେଥିପାଇଁ ମୋର ବି ସେମିତି କିଛି ଇଚ୍ଛା ଅଛି, ମୋ ସ୍ୱାମୀକୁ ମୁଁ ହେଲ୍ପ କରିବି ପଇସାରେ। ସେ ଯେତିକି ଇନକମ୍ କରୁଛନ୍ତି, ମୁଁ ବି କିଛି ଇନକମ୍ କରି। ଛୋଟ ଛୁଆ ଏବେ ଦିନକୁ ଦିନ ବଡ଼ ହେଉଛି, ତାର ପାଠ ପଢ଼ା, ତାର ବହୁତ କିଛି। ତ ସେ ଆଉ ଟିକେ ବଡ଼ ହେଇଗଲେ, ପାଠ ସାଠ ପଢ଼ିବା ଆରମ୍ଭ କଲେ, ମୁଁ ବି କିଛି କରିବି। ତ ସେଥିପାଇଁ ତା ଭିତରେ ଏପଟେ କିଛି ଆରମ୍ଭ କରିବାକୁ ଚାହୁଁଛି। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଭୁଲ ରହୁଛି, ପ୍ଲିଜ୍ କୁହନ୍ତୁ। ତ ଆଜି ତ ସଟରଡେ, ଆଜି ଆପଣମାନେ କ'ଣ କେମିତି ଘରେ କ'ଣ କେମିତି ଏନ୍ଜୟ କରୁଛନ୍ତି? ଏପଟେ ତ ଏପର୍ଯ୍ୟନ୍ତ ବି ଶୀତ ଛାଡ଼ିନି ବାହାରକୁ ଯିବା ପାଇଁ ହେଲେ, ତଥାପି କରିବା। ମୋ ଝିଅ ଖାଇକି ସେ ତାର ପାଠ ପଢ଼ୁଛି। ଯାଉଛି ଏବେ ମୋର ନିତ୍ୟକର୍ମ ସାରିକି ଠାକୁର ପୂଜା କରି ରୋଷେଇ ଆରମ୍ଭ କରିବି। ନାରୀ ଜୀବନ ତ ଏମିତି ଆଉ, ଯାହା ଯେତେ ଯେତେ ପାଠ ପଢ଼, ଯେତେ ଜବ୍ କର, ସେ ରୋଷେଇ କରିକି ଘର ଲୋକଙ୍କୁ ମାନେ ମାନେ ତାଙ୍କ ରୋଷେଇ କରିକି ଦେବାଟା, ଘର କାମ ତ କେହି ଆପଣଙ୍କର ଇଏ କରିବେନି ନା। ଯେତେ ଯାହା ଯାହା ଦେହ ଖରାପ ହଉ, ଯାହା ବି ହଉ, କରିବାକୁ ପଡ଼ିବ। ହଉ, ଛାଡ଼ନ୍ତୁ ସେ କଥା। ତ ଏଇଠି ମୋ ଭିଡ଼ିଓଟି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ତ ମୋ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।